Good morning students. ପିଲାମାନେ, ମନେକର ବାପା ଆଜି କିଛି ପରିବା ହାଟରୁ ଆଣିଛନ୍ତି, ତୁମେ ସେଗୁଡ଼ିକୁ କିପରି ସଜାଇ ରଖିବ? ତୁମେ ଟମାଟୋ ଗୁଡ଼ିକୁ ନିହାତି ଗୋଟିଏ ଜାଗାରେ, ଆଳୁ ଗୁଡ଼ିକୁ ଗୋଟିଏ ଜାଗାରେ ଏବଂ ସବୁ ବାଇଗଣ ନେଇ ଗୋଟିଏ ଜାଗାରେ ଏବଂ କଦଳୀ ଗୁଡ଼ିକୁ ମଧ୍ୟ ଗୋଟିଏ ଜାଗାରେ ନିଶ୍ଚିତ ଭାବରେ ରଖିବ। ଏପରି କାହିଁକି କରିବା ଆମେ? କାରଣ ଏମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରହିଛି। ଏ ସବୁ ଜିନିଷ ଭିତରେ ଗୋଟେ ସାମଞ୍ଜସ୍ୟ ରହିଛି। ତେଣୁ ସମାନ ଗୁଣ ଥିବା ବସ୍ତୁ ଗୁଡ଼ିକୁ ନେଇ ସେଟ୍ ଗଠନ କରାଯାଇପାରିବ। ତେଣୁ ସମଜାତୀୟ ବସ୍ତୁ ଗୁଡ଼ିକର ସମାହାରକୁ ସେଟ୍ କୁହାଯାଏ। ଯେପରିକି ସମାନ ଗୁଣଟିକୁ ନିର୍ଦ୍ଦିଷ୍ଟ ଭାବରେ ବ୍ୟାଖ୍ୟା କରାଯାଇପାରୁଥିବ ବା ବର୍ଣ୍ଣନା କରାଯାଇପାରୁଥିବ। ତେଣୁ ସେହିପରି ତୁମେ ଆଉ କିଛି ଉଦାହରଣ ନିଜେ ମନେ ପକାଇ କୁହ। ଯେପରିକି ଫୁଲ ଗୁଡ଼ିକର ସେଟ୍, ଥାଳି ଗୁଡ଼ିକର ସେଟ୍, ଆମ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକର ସେଟ୍, ଚାବି ଗୁଡ଼ିକର ସେଟ୍, ବର୍ଷର ମାସ ଗୁଡ଼ିକର ସେଟ୍। ତାହେଲେ ଏଠି ସବୁ ଚିତ୍ରରେ ତୁମେ ଦେଖିପାରୁଥିବ, ସବୁ ସେଟ୍ ଗୁଡ଼ିକରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରୁଛନ୍ତି ଯେ ଏଗୁଡ଼ିକ ହେଉଛି ଫୁଲ। ତେଣୁ ଫୁଲ ଗୁଡ଼ିକୁ ନେଇକି ଆମେ ସେଟ୍ ଗଠନ କରୁଛନ୍ତି। ସେହିପରି ପ୍ଲେଟ୍ ଗୁଡ଼ିକର ଯେହେତୁ ସବୁଯାକ ପ୍ଲେଟ୍, ତେଣୁ ଆମେ ସବୁ ପ୍ଲେଟ୍କୁ ନେଇକି ଗୋଟିଏ ସେଟ୍ କରିପାରୁଛନ୍ତି। କିନ୍ତୁ ଯଦି ମୁଁ କହିବି ସୁନ୍ଦର ଫୁଲ ଗୁଡ଼ିକର ସେଟ୍, ତେବେ ଆମେ ଗୋଟେ ଫୁଲ ମୋତେ ହୁଏତ ସୁନ୍ଦର ଲାଗିପାରେ, କିନ୍ତୁ ଅନ୍ୟ ଜଣଙ୍କୁ ସେଇ ଫୁଲ ସୁନ୍ଦର ଲାଗି ନପାରେ। ତେଣୁ ସୁନ୍ଦର ଫୁଲ ଗୁଡ଼ିକର ସେଟ୍ ଗଠନ କରିବା ସମ୍ଭବ ନୁହେଁ, କାରଣ ସୁନ୍ଦର ଗୁଣଟିକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ବ୍ୟାଖ୍ୟା କରିପାରିବା ନାହିଁ, ବର୍ଣ୍ଣନା କରିପାରିବା ନାହିଁ ଯେ କେଉଁଟି ସୁନ୍ଦର, କାହା ପାଇଁ କ'ଣ ହୋଇପାରେ, କେଉଁଟା ସୁନ୍ଦର ହେଇପାରେ, କାହା ଅନ୍ୟ ଜଣଙ୍କ ପାଇଁ ହୁଏତ ସେଇଟା ସୁନ୍ଦର ହେଇନପାରେ। ତେଣୁ ଯେଉଁ ଗୁଣଟି ସମସ୍ତଙ୍କ ପାଇଁ ସମାନ ହେଇଥିବ, ଯେପରି ପ୍ଲେଟ୍ କହିଲେ ଆମେ କେବଳ ପ୍ଲେଟ୍କୁ ବୁଝୁ, ସେହିପରି ଫୁଲ କହିଲେ କେବଳ ଆମେ ଫୁଲ ଗୁଡ଼ିକୁ ବୁଝିବା, ପରିବା କହିଲେ କେବଳ ପରିବା ଗୁଡ଼ିକୁ ବୁଝିବା। କିନ୍ତୁ ଯେହେତୁ ସୁନ୍ଦର ଗୁଣଟିକୁ ନିର୍ଦ୍ଦିଷ୍ଟ ଭାବରେ ବ୍ୟାଖ୍ୟା କରିହେବ ନାହିଁ, ତେଣୁ ସୁନ୍ଦର ଫୁଲ ଗୁଡ଼ିକୁ ନେଇ ସେଟ୍ ଗଠନ କରିହେବ ନାହିଁ। ତେବେ ଚାଲ ଜାଣିବା ଆମେ ଏଇ ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ। ସେ ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ପ୍ରତ୍ୟେକ ସେଟ୍କୁ ଆମେ ଇଂରାଜୀର ଯେକୌଣସି ବଡ଼ ଅକ୍ଷର ଦ୍ୱାରା ସୂଚିତ କରିଥାଉ। ଯଦି ଏ ଗୋଟିଏ ଇଂରାଜୀ ଅକ୍ଷର ସେଟ୍ ହୁଏ, ତେବେ ତା ମଧ୍ୟରେ ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଅକ୍ଷର ରହିପାରିବ। ତେବେ ସବୁବେଳେ ଆମେ ଚିତ୍ର ଦ୍ୱାରା ତ ଦର୍ଶାଇ ପାରିବା ନାହିଁ, ତେଣୁ ଆମେ ତାକୁ ଲେଖିବା କିପରି, ଆମେ ସେ ବିଷୟରେ ବର୍ତ୍ତମାନ ପଢ଼ିବା। ଦୁଇଟି ପ୍ରକାର ପଦ୍ଧତିରେ ଆମେ ଲେଖିପାରିବା। ପ୍ରଥମଟି ହେଉଛି ତାଲିକା ପଦ୍ଧତି, ଦ୍ୱିତୀୟଟି ହେଉଛି ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତାହେଲେ ପ୍ରଥମ ଉପାୟରେ, ପ୍ରଥମ ପଦ୍ଧତିରେ, ଯେମିତିକି ତାଲିକା ପଦ୍ଧତିରେ, ଆମେ ପ୍ରତ୍ୟେକ ଉପାଦାନ ପ୍ରଥମେ ସେଟ୍ର ନାମ ଦେବା ଏବଂ ଗୋଟିଏ ସମାନ ଚିହ୍ନ ଦେବା ଏବଂ ତାପରେ କୁଟିଳ ବନ୍ଧନୀ ଆରମ୍ଭ କରି ସେଥିରେ ପ୍ରତ୍ୟେକ ଉପାଦାନ ଗୁଡ଼ିକୁ ଆମେ କମା ଦେଇ ଦେଇ ଲେଖିବା। ଗୋଟିଏ ସେଟ୍ ମଧ୍ୟରେ ଯେଉଁ ଯେଉଁ ବସ୍ତୁ ଗୁଡ଼ିକ ରହିଥାଏ, ସେଗୁଡ଼ିକ ହେଉଛନ୍ତି ତା'ର ଉପାଦାନ। ତେଣୁ ପ୍ରତ୍ୟେକ ଉପାଦାନକୁ ଆମେ ଏଥିରେ କମା ଦେଇ ଦେଇ ଲେଖିପାରିବା। କିନ୍ତୁ ସୂତ୍ର ପଦ୍ଧତିରେ ବା ସେଟ୍ ଗଠନକାରୀ ପଦ୍ଧତିରେ ସେହିପରି ଆମେ ନାମ ଦେବା ସେଟ୍ର, ସମାନ ଚିହ୍ନ ମଧ୍ୟ ଦେବା, କୁଟିଳ ବନ୍ଧନୀ ମଧ୍ୟ ଆରମ୍ଭ କରିବା, କିନ୍ତୁ ପ୍ରତ୍ୟେକ ଉପାଦାନକୁ ଆମେ କମା ଦେଇ ଦେଇ ନ ଲେଖି ଆମେ ପ୍ରତ୍ୟେକ ଉପାଦାନକୁ ଏକ୍ସ ବୋଲି ଧରିବା ଏବଂ ପ୍ରତି ଉପାଦାନର ଯାହା ବି ସମାନ ଗୁଣ ଅଛି, ସେଇ ଗୁଣଟିକୁ ଆମେ ଏଇ କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ଗୋଟେ ଉଦାହରଣ ନେବା ଆମେ। ମନେକର ଏ ସେଟ୍ରେ ଆମର ଇଂରାଜୀ ବର୍ଣ୍ଣମାଳାର ସେଟ୍ ଅଛି, ଇଂରାଜୀ ଅକ୍ଷରମାନଙ୍କର ସେଟ୍ ଅଛି। ତେବେ ଆମେ ଏଠାରେ ପ୍ରତି ଉପାଦାନ ମାନେ ସବୁ ଇଂରାଜୀ ଅକ୍ଷର ଗୁଡ଼ିକୁ କମା ଦେଇ ଦେଇ ନ ଲେଖି ଆମେ କେବଳ ଲେଖିବା ଯେ ଏକ୍ସ, ଯେପରି ଏକ୍ସ ଏକ ଇଂରାଜୀ ଅକ୍ଷର। ଯେପରିକି ପାଇଁ ଆମେ ଏଠାରେ ଏକ୍ସ ଆଉ ଏକ୍ସ ମଧ୍ୟରେ ଗୋଟେ କଲନ୍ ଚିହ୍ନ ବା ସ୍ଲାସ୍ ବା ଗାରଟିଏ ଦେଇଥାନ୍ତି। ଚାଲ ଗୋଟିଏ ଉଦାହରଣ ନେବା। ମନେକର ସପ୍ତାହର ବାର ଗୁଡ଼ିକର ସେଟ୍। ତାକୁ ଯଦି ତାଲିକା ପଦ୍ଧତିରେ ଲେଖିବା ଆମେ, ତେବେ ମନେକର ସେଟ୍ର ନାମ ମୁଁ ବି ନେଇଛି, is equal to କୁଟିଳ ବନ୍ଧନୀ ଆରମ୍ଭ ଏବଂ ବାର ଗୁଡ଼ିକୁ ଆମେ କମା ଦେଇ ଦେଇ ଲେଖିବା। ଯେପରିକି ରବିବାର, ସୋମବାର, ମଙ୍ଗଳବାର, ଏହିପରି ସବୁ ବାର କମା ଦେଇ ଦେଇ ଲେଖା ହେଇଛି। ଏପରି ସୂତ୍ର ପଦ୍ଧତିରେ ଲେଖିଲେ ଆମେ ଲେଖିବା ବି is equal to କୁଟିଳ ବନ୍ଧନୀ ଆରମ୍ଭ ଏକ୍ସ, ଯେପରି ଏକ୍ସ ହେଉଛି ସପ୍ତାହର ଗୋଟିଏ ବାର।